ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5G ସଚିବଙ୍କ ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ବିଭିନ୍ନ ସ୍ଥାନ। ଗତକାଲି ପ୍ରଥମ ଦିନରେ 5G ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର 12 ସ୍ଥାନକୁ ଦିନ ତମାମ ମାରାଥନ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ 4 ସ୍ଥାନରେ ଜନଶୁଣାଣିରେ ଯୋଗଦେଇ ମିଶନ ଶକ୍ତି ମହିଳା ଛାତ୍ରଛାତ୍ରୀ ତଥା ସାଧାରଣ ଜନତାଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ତେବେ ଦ୍ୱିତୀୟ ଦିନରେ ସକାଳ 8 ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଓପିଡି ପରୀକ୍ଷାଗାର ସମେତ ଏମ୍ସିଏଚ୍ ବିଲ୍ଡିଂର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ କନକପୁର ସ୍ଥିତ ମା ତରଳଙ୍କ ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିର ପରେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ କନକପୁର ସ୍ଥିତ ମା ସରଳଙ୍କ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିର ସୌନ୍ଦର୍ଯ୍ୟକରଣ ନିମନ୍ତେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ପରେ ରଘୁନାଥପୁର ବ୍ଲକ କେରକେରା ସ୍ଥିତ ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରେଖନାଥ ମନ୍ଦିର ଦର୍ଶନ କରିବା ସହିତ ଜୟପୁର ସ୍ଥିତ ବୟନ ଗ୍ରାମ ଓ ମହାନଦୀ ଉପରେ ନିର୍ମାଣାଧୀନ ଜୟପୁର କଟିକଟା ସେତୁର କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ଶେଷରେ ଦିନ 11:05 ପର୍ଯ୍ୟନ୍ତ ବିରଡି ବ୍ଲକ ଧ୍ୟାନକୁଦ ସ୍ଥିତ ପଞ୍ଚସଖ ମନ୍ଦିର ଦର୍ଶନ କରିବା ସହିତ ସେଠାରେ ଆଜିର ଜନଶୁଣାଣିରେ ଯୋଗଦେବେ। 5G ସଚିବ ଏଠାରେ କାର୍ଯ୍ୟକ୍ରମ ଶେଷ କରି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତିର୍ତ୍ତୋଲରୁ ପ୍ରସାଦ କୁମାର ମହାନ୍ତିଙ୍କ ରିପୋର୍ଟ ଅଭ୍ୟାଂଶ ସମାଚାର। ଦେଖ ଟିକେ ଭାଇ ଆଠ ଦେଖି ଥାକି ଯିବ।
ଆମେ ସାର୍ ପଛ ଜାଗାଟାକୁ ଯଦି ଆମେ ନ ନେଉଛୁ, ପଛ ଜାଗାଟା ରହୁଛି, ସେ ଲୋକ ବି ରାଜି ଅଛି, ଆମେ ତା ସାଙ୍ଗରେ ନେଗୋସିଏସନ୍ କଲେ ହେଇପାରିବ ଭୁବନେଶ୍ୱର ରେଟ୍ରୁ ସାର୍ ମନ୍ଦିରର ଆମର ବହୁତ ଜାଗା ଅଛି ସେ ଆମେ ତା ଭିତରେ କି ମନ୍ଦିରର ଜାଗା ଅଛି ସେମାନେ ଜାଗା ବଦଳରେ ଜାଗା ଚାହୁଁଛନ୍ତି ବିଲ୍ଡିଂର କଷ୍ଟଟା ଚାହୁଁଛନ୍ତି ଜାଗା ବଦଳରେ ଜାଗା ଆମର ସାର୍ ଆଗ ପଛ ଦୁଇଟା ଦରକାର।